ସାବଧାନ, ମୁଣ୍ଡଳିକୁ ମାଡ଼ି ଆସୁଛି ବନ୍ୟା ପାଣି। ରାଜ୍ୟରେ ଲାଗି ରହିଥିବା ବନ୍ୟା ଯୋଗୁଁ ସୃଷ୍ଟି ହୋଇଥିବା ପାଣି ମୁଣ୍ଡଳି ଆଡ଼କୁ ମାଡ଼ି ମାଡ଼ି ଆସୁଛି। ଆଉ ମାତ୍ର କିଛି ଘଣ୍ଟା ଭିତରେ ମୁଣ୍ଡଳି ମହାନଦୀରେ ପହଞ୍ଚିବ। ନଦୀ କୂଳିଆ ଲୋକ ସତର୍କ ହୋଇଯାଅ, କେହି ମୁଣ୍ଡଳି ମହାନଦୀକୁ ଯାଅ ନାହିଁ। ଏକା ସାଙ୍ଗରେ ମୁଣ୍ଡଳିରେ ପହଞ୍ଚିବ 6 ଲକ୍ଷ ଘନଫୁଟ ଜଳ। ହଁ ଆଜ୍ଞା, ହୀରାକୁଦ ଡ୍ୟାମରେ ମାତ୍ର ଦୁଇଟି ଗେଟ୍ ଖୋଲା ରହିଛି। ଆଉ ସେହି ଦୁଇଟି ଗେଟ୍ ଦେଇ ଅଳ୍ପ କିଛି ଜଳ ବାହାରକୁ ବାହାରୁଛି। କିନ୍ତୁ ଏବେ ମୁଣ୍ଡଳିରେ ପହଞ୍ଚିବାକୁ ଯାଉଛି 6 ଲକ୍ଷ ଘନଫୁଟ ଜଳ, ଯାହାକି ମାତ୍ର କିଛି ଘଣ୍ଟା ଭିତରେ ମୁଣ୍ଡଳି ମହାନଦୀରେ ପହଞ୍ଚିବ ଆଉ ଫୁଲିଯିବ ମୁଣ୍ଡଳି ମହାନଦୀ। ସେଥିପାଇଁ ସମସ୍ତଙ୍କୁ ସତର୍କ କରାଯାଇଛି। 6 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳିରେ ଗତକାଲି ପହଞ୍ଚିବାକୁ ଯାଉଛି, ଯେଉଁଥିପାଇଁ ସମସ୍ତଙ୍କୁ ସତର୍କ କରାଇ ଦିଆଯାଉଛି। ଭୀଷଣ ବେଗରେ ମୁଣ୍ଡଳି ମହାନଦୀ ଆଡ଼କୁ ମାଡ଼ି ଆସୁଛି ବନ୍ୟା ଜଳ। ତେବେ ନଦୀର ଜଳସ୍ତର ନେଇ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତ ରଞ୍ଜନ ମହାନ୍ତିଙ୍କ ସୂଚନା, ଖଇରମାଳରେ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ ଦିନ 10ଟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ 6 ଲକ୍ଷ କ୍ୟୁସେକ୍ ଜଳ। ତେବେ ଏନେଇ ଆଲର୍ଟ ଅଛୁ ବୋଲି କହିଛନ୍ତି ଯନ୍ତ୍ରୀ। କିଛି ନଦୀରେ ଜଳସ୍ତର ବଢ଼ିବାକୁ ଲାଗିଛି, ହେଲେ ବନ୍ୟା ଆଶଙ୍କା କେବଳ ବୈତରଣୀ ନଦୀରେ ହିଁ ରହିଛି। ଯଦି ଦେଖିବା, ବୈତରଣୀ ନଦୀର ଜଳସ୍ତର ରହିଛି 38.90 ମିଟର। ଯେତେବେଳେ ବି ମୁଣ୍ଡଳି ମହାନଦୀରେ ପାଣି ବଢ଼େ, ସେତେବେଳେ ମୁଣ୍ଡଳିରେ କିଛି ନା କିଛି ଅଘଟଣ ଘଟେ। ସେଥିପାଇଁ ମୁଣ୍ଡଳିକୁ ପାଣି ଆସିଲେ ଆଗୁଆ ପଦକ୍ଷେପମାନ ନେଉଛି ପ୍ରଶାସନ। ପାଣି ଆସିବା ପୂର୍ବରୁ ସମସ୍ତଙ୍କୁ ସତର୍କ କରାଇ ଦିଆଯାଉଛି। ସମସ୍ତଙ୍କୁ ନଦୀ କୂଳକୁ ନ ଯିବା ପାଇଁ ବାରଣ କରାଯାଉଛି। ପୋଲିସମାନେ ଜଗି ରହିଛନ୍ତି, ଯେମିତି କେହି ବି ମୁଣ୍ଡଳି ମହାନଦୀକୁ ପ୍ରବେଶ କରିବେ ନାହିଁ। ମାଛ ଧରାଳିମାନଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ମାଛ ନ ଧରିବା ପାଇଁ। Bureau report, Odisha Bhaskar.